ମୌଳିକ ସୁବିଧା ଖୋଜୁଛି ଘୋଡ଼ା ଟିକିରି, ନା ରାସ୍ତା, ନା ପାନୀୟ ଜଳ, ନା ଶିକ୍ଷା। କେବେ ପହଞ୍ଚିବ ବିକାଶ? ପ୍ରଶ୍ନ କରୁଛନ୍ତି 40 ଆଦିବାସୀ ପରିବାର। ଖାଲ ଖମାରେ ଗଡ଼ାଣିଆ ରାସ୍ତା ପଡ଼ିଛି ଗାଁକୁ, ଆଉ ରାସ୍ତା ମଝିରେ ବହିଯାଇଛି ନଈ ଯେଉଁଠିକି ଚାଲିକି ଯିବା କଷ୍ଟ। ବର୍ଷା ଦିନ ଆସିଲେ ତ ଏଭଳି ଶୋଚନୀୟ ରାସ୍ତା ମନରେ ଭୟ ସୃଷ୍ଟି କରେ, କାହିଁକିନା ଟିକିଏ ଯଦି ଅନ୍ୟମନସ୍କ ହେବେ ତାହେଲେ କିଛି ବି ଅଘଟଣ ଘଟିପାରେ। ବ୍ରିଜ ଖଣ୍ଡେ ଦେଉନାହାନ୍ତି କି ବାଟ ଖଣ୍ଡେ ଟିକେ ସୁବିଧା କରୁନାହାନ୍ତି ଆମ ପାଇଁ ବୋଲିକି, ଆମ ଗଡ଼ା ଟିକିରିରେ ବଠ ପାଇଁ ବୋଲିକି କେତେଜଣ ଆସିକି କେତେଜଣ ନେଇଛନ୍ତି, କେତେଜଣ ବଢ଼ିଗଲେନି, 3 ଜଣ 4 ଜଣ ସରପଞ୍ଚ ମାନେ ML ମାନେ ହେଇଗଲେନି, ଆଉ ବଟ ପାଇଲେ ତାଙ୍କମାନଙ୍କୁ ଦେଖା ଦର୍ଶନ ନାହିଁ। ବଟ ହେଲା ବେଳକୁ ନାହିଁ କି ହଁ ଆମେ କରିଦେବୁ ଆମେ କରିଦେବୁ, ସରପଞ୍ଚ ପରେ ସରପଞ୍ଚ, ML ପରେ ML, MP ଜଣେ ଥିଲା, MP ବି ପଳାଇଲା, ଏବେ ଆଜିକୁ କାଲି 100 ବର୍ଷ ଖଣ୍ଡା ହେଲାଣି ଆମର ଗୋଡ଼ା ଟିକିରି ଗ୍ରାମର, କାହିଁକି ଖଣ୍ଡେ କିଏ ମୁଁ ଦେଖାଉନାହାନ୍ତି କି ଆଇବାଟ ନାହିଁ, ଆମ ରାସ୍ତା ଖଣ୍ଡେ ଠିକ୍ସେ ଗାଡ଼ି ଯାଇପାରୁନାହିଁ। କୋରାପୁଟ ଜିଲ୍ଲାର ଘୋଡ଼ା ଟିକିରି ଲକ୍ଷ୍ମୀପୁର ବ୍ଲକରୁ ମାତ୍ର 3 କିଲୋମିଟର ଦୂରରେ, ହେଲେ ଦୀର୍ଘ ଦିନରୁ ରାସ୍ତା ସମସ୍ୟା ଲାଗି ରହିଥିଲେ ସୁଦ୍ଧା ଆଜି ଯାଏଁ ସମାଧାନ ହୋଇପାରିଲା ନାହିଁ। ରୋଗୀ ଗର୍ଭବତୀ ଏଠାରେ ଖଟିଆରେ ବୁହା ହେଉଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ବି ଏମାନଙ୍କ ପାଇଁ ସ୍ୱପ୍ନ। ସେପଟେ ଏନେଇ ଆମେ ସ୍ଥାନୀୟ ଅଧିକାରୀଙ୍କୁ ସିଧାସଳଖ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ML ଗଲେ, MP ଗଲେ, ଏ ଆମ ଲକ୍ଷ୍ମୀପୁର ବ୍ଲକରେ ତାଇ କରି ମିଶା କୌଣସି ଲୋକ କାମ ସୁଯୋଗା କିଏ କରିଦେଉନାହାନ୍ତି, ଏଣୁକୁ ଏଥରକୁ ଆମେ ଭାବିଛୁ ଏଥର ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ଆମେ କାହାକୁ ବି ଭୋଟ୍ ଦେବୁ ନାହିଁ, ଯେଉଁ ଲୋକ ଆମ କାମ କରିଦେବେ ସେ ଲୋକକୁ ଆମେ ଭୋଟ୍ ଦେବୁ। ହେଲେ ଆମକୁ ବ୍ରିଜ୍ ଖଣ୍ଡେ ମିଳୁନାହିଁ, ସ୍କୁଲ ପିଲାମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି, ନଦୀ ସେକାନିରୁ ଯାଇପାରୁନୁ, ଏକାନିରୁ ସେକାନି ଯାଇପାରୁନୁ, ବହୁତ ଅସୁବିଧା ହେଉଛୁ। ହେଲେ ଆମକୁ ବ୍ରିଜ୍ ଖଣ୍ଡେ ମିଳିଲେ ବହୁତ ସୁବିଧା ହେଇଥାନ୍ତି, ଅଙ୍ଗନବାଡ଼ି ବି 3 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି, ହେଲେ ସ୍କୁଲ ବି 3 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି, ହେଲେ ଆମକୁ ସ୍କୁଲ ଖଣ୍ଡେ କି କେଉଁଠି ବି ଯାଇ ହେଉନାହିଁ, ରାସ୍ତା ଏକାନି ରହିଯାଉଛୁ, ରାସ୍ତା ସେକାନି ରହିଯାଉଛୁ। ନିର୍ବାଚନ ଆସିଲେ ନେତାଙ୍କୁ ଏ ଆଦିବାସୀଙ୍କ କଥା ମନେ ପଡ଼େ, ଭୋଟ ହାତେଇବା ପରେ ଭୁଲି ଯାଆନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏଥର ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଗ୍ରାମବାସୀ ଜବାବ ଦେବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।